ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଆପଣମାନେ ପାଣି ପିଅନ୍ତୁ କି ନ ପିଅନ୍ତୁ, ଘରେ ରଖନ୍ତୁ ସୁରେଇ, ଯାହାଦ୍ୱାରା ଆପଣଙ୍କ ଘରେ ସୌଭାଗ୍ୟ ଆସିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଖରାଦିନେ ମାଠିଆ ହେଉ ଅଥବା ସୁରେଇର ପାଣି ପିଇବାକୁ ଯେମିତି ଥଣ୍ଡା ଲାଗେ, ସେମିତି ସ୍ୱାସ୍ଥ୍ୟପ୍ରଦ ବି ହୋଇଥାଏ। ସେଥିପାଇଁ ପୂର୍ବେ ଘରେ ମାଠିଆ ସୁରେଇ ନିହାତି ଦେଖିବାକୁ ମିଳୁଥିଲା। କ୍ରମେ ଯେତେବେଳେ ଫ୍ରିଜର ଚାହିଦା ବଢ଼ିଲା, ଲୋକେ ମାଠିଆ ଓ ସୁରେଇକୁ ଭୁଲି ଫ୍ରିଜର ଥଣ୍ଡା ପାଣି ପିଇବାକୁ ଲାଗିଲେ। କିନ୍ତୁ ଫ୍ରିଜରେ ରଖାଯାଉଥିବା ପାଣି ଇଲେକ୍ଟ୍ରିକ୍ ସହାୟତାରେ ଥଣ୍ଡା ହୋଇଥାଏ। ଏହି ପାଣିକୁ ପିଇବା ଦ୍ୱାରା ଶରୀରର ପକ୍ଷେ ସତେ ହିତକାରକ ନୁହେଁ। ଏହାଦ୍ୱାରା ଥଣ୍ଡା, କାଶ ତଥା ତଣ୍ଟି ଦରଜ ଭଳି ସମସ୍ୟା ବି ହୁଏ। କିନ୍ତୁ ଅନ୍ୟପକ୍ଷେ ମାଟିରେ ତିଆରି ହୋଇଥିବା ମାଠିଆ ବା ସୁରେଇରେ ରଖାଯାଉଥିବା ପାଣି ପ୍ରାକୃତିକ ଉପାୟରେ ଥଣ୍ଡା ରହୁଥିବାରୁ ଏହାକୁ ପିଇଲେ ଶରୀରରେ ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ହେବା ସହ ନାନାଦି ରୋଗ ସହ ଲଢ଼ିବାକୁ ଆମକୁ ଶକ୍ତି ମିଳେ। ତେଣୁ ସ୍ୱାସ୍ଥ୍ୟ ସଚେତନ ଲୋକ ସୁରେଇକୁ ପସନ୍ଦ କରିବାକୁ ଲାଗିଲେଣି। ତେବେ ଜାଣନ୍ତି କି, ମାଟିର ଏହି ଜଳପାତ୍ର କେବଳ ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ, ଏହା ସୌଭାଗ୍ୟକୁ ବି ଡାକି ଆଣେ। ବାସ୍ତୁଶାସ୍ତ୍ର କହେ, ପାଣି ପିଅନ୍ତୁ କି ନ ପିଅନ୍ତୁ, ଘରେ ମାଠିଆ ବା ସୁରେଇ ହେଉ, ଯେକୌଣସି ଗୋଟିଏ ମାଟିର ଜଳପାତ୍ର ରଖିବା ନିହାତି ଜରୁରୀ, ଆଉ ତାହା ଜଳପୂର୍ଣ୍ଣ ହୋଇଥିବା ଆବଶ୍ୟକ। ଏପରି କଲେ ଘରେ ଧନ ବୃଦ୍ଧି ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ଦିଗରେ ଜଳପାତ୍ର ରହିବା ଶୁଭ ହୋଇଥାଏ। ତେଣୁ ଏହି ଦିଗରେ ସୁରେଇ, ମାଠିଆ ଭଳି ଜଳପାତ୍ର ରଖିଲେ ପ୍ରଭୁଙ୍କର ଆଶୀର୍ବାଦ ମିଳିବା ସହ ଘରେ କେବେ ବି ଧନର ଅଭାବ ହୋଇନଥାଏ, ଯାହାଦ୍ୱାରା ବାସ୍ତୁଶାସ୍ତ୍ରରେ ଏହାର ମାନ୍ୟତା ରହିଛି। ବନ୍ଧୁଗଣ, ଏହିପରି ଭାବେ ଆପଣମାନେ ଘରେ ଯଦି ଉତ୍ତର ଦିଗରେ ମାଠିଆ କିମ୍ବା ସୁରେଇ ରଖି ଜଳପାନ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ସୌଭାଗ୍ୟ ଆସିଥାଏ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ, ଯାହାଦ୍ୱାରା ଆପଣମାନେ ବହୁତ ଉନ୍ନତି କରିପାରିବେ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।